ঠাকুর আমি বেঙ্গল থেকে এসেছি। ঠাকুর কইলে খুব ভালো, যাও আনন্দবাজার খেয়ে সেখান চলে যাও। বলে নাই নাই ঠাকুর আমার একটা কথা আছে। বলে কি কথা? না আপনি যে দয়া করেন, আমার স্বামী আমাকে ভালোবাসে না, মোর স্বামী মতো ভালো পাଆନ୍ତି ନାହିଁ। ଆଉ ଠାକୁର ଆପଣ ଯେ ଦୟା କରିକି କିଛି କୁହନ୍ତି ତାହେଲେ ମୋ ସ୍ୱାମୀ ଯେମିତି ମୋତେ ଭଲ ପାଇବେ ଟିକେ, ସେଇଟା ଟିକେ କରନ୍ତୁ। ଠାକୁର କହିଲା ମା ତୋ ସ୍ୱାମୀ ତୋତେ ଭଲ ନ ପାଇଲା ମୁଁ କ'ଣ କରିବି? ନା ଠାକୁର ଆମେ ଯେମିତି ଜାଣନ୍ତି ଆମର ଗୋଟେ କିଛି ସମସ୍ୟା ହେଲେ ଯିବା ଗୋଟେ ସାଧୁ ସନ୍ଥ ପାଖକୁ, ଏଇ ଡେଉରିଆଟା ନେଇଯା 6 ମାସ କଣ୍ଟିନ୍ୟୁ ପରେ ଫେର ଆସିବୁ, ଆଉ ସମସ୍ତଙ୍କ ଅଲକ୍ଷ୍ୟରେ ମାନେ କେହି ଦେଖିବେନି ତା ଭାତରେ ଦେଇଥିବୁ। ଏଇଟା ଆମେ ସବୁ ସାଧୁ ସନ୍ଥ ପାଖକୁ ଯାଆନ୍ତି ଗୁଣିଆ ଟୁଣିଆ ଭଲ ମନ୍ଦ କରିବା ପାଇଁ। ସିଏ ମା ଆମ ଧାରଣା ସବୁ ସେଇଆ। ଆଉ ଠାକୁରଙ୍କର ଶହ ଶହ ଲୋକ, ତାଙ୍କ ଭିତରେ କି ଜଟାଜୁଟ ନାହିଁ, ଚିମୁଟା ନାହିଁ, କି ମାନେ ରଙ୍ଗ ନାଲି ନେଳି ରଙ୍ଗର କିଛି ମାନେ ଡ୍ରେସ୍ ନାହିଁ, କି ମାନେ ବିଭୂତି ନାହିଁ, କି ଝରଝର ହେଇ ଧରୁ ନାହିଁ, ହାତ ହଲେଇ ଦେଲା ବେଳକୁ ଲଡ଼ୁ ଆସୁନି, କିଛି ତ ନାହିଁ। ଏ ତ ସହଜ ସରଳ ମଣିଷ, ଏଇ ଲୁଗାଟେ ପିନ୍ଧୁଛନ୍ତି, ହାତ ଦେହରେ ବି ବସ୍ତ୍ରରେ କିଛି ମାନେ ଖାଲି ପଇତାଟେ ଅଛି। ଇଏ ମା ଜଣକ ଭାବୁଛନ୍ତି ଠାକୁର ବୋଧେ ଏମିତି କହିଦେବେ ଯାହା ତଥାସ୍ତୁ କହିବେ, କି ଗୋଟେ ଡେଉଁରିଆ ମନ୍ତ୍ର ଫନ୍ତ୍ର ଦେବେ, ତା ଧାରଣା ସେଇଆ। ହେଲେ ତୋ ସ୍ୱାମୀ ତୋତେ ଭଲ ନ ପାଇଲା ମୁଁ କ'ଣ କରିବି? ନା ଠାକୁର ଆପଣ ଟିକେ ଦୟା କର। ହେଲେ ଦୟାଟା କି ଆମର ମତନ ଫଳ? ଠାକୁର କହିଲେ ଦୟାଟା କି ଆମ୍ବ ଭଳିଆ ଫଳ? ଠାକୁର আপনি কৃপা করেন, কৃপাটা কি বেলর মতন ফল? তাকে মানে পଣା କରିଦେଇକି ଦେଇଦେବୁ, କୃପାଟା କ'ଣ ବେଲ ଭଳିଆ ଫଳ ହେଇଛି? ନା ଠାକୁର ଆପଣ ଯଦି ଦୟା ନ କରନ୍ତି, କୃପା ନ କରନ୍ତି ତାହେଲେ କ'ଣ କରିବି ଠାକୁର କହିଲେ। ହେଲେ ଆଚ୍ଛା ହଉ ମା, ମୋ ପାଖରେ ସେମିତି ଭୋଜ ଭାଜି ଭଲ ମନ୍ଦ ଏସବୁ କିଛି ନାହିଁ, ତେବେ ମୁଁ ଯାହା ପଚାରିବି ତାହା ସମସ୍ତ ସତ ସତ କଥା କିନ୍ତୁ ମୋ କଥାରେ ତୁମେ କହିବ। ଯଦି ଜାଣିଥାଏ ଏ ବୁଢ଼ା ବ୍ରାହ୍ମଣ ତାହେଲେ ତୁମକୁ ଉପାୟ ଦେବ, ଆଉ କିଛି ମୋର ମନ୍ତ୍ରତନ୍ତ୍ର ଭଲ ମନ୍ଦ କିଛି ନାହିଁ। ଆଚ୍ଛା ମା, ତୋ ଦୈନନ୍ଦିନ ଜୀବନର ଗୁରୁ ହେଉଛନ୍ତି ସିଏ, ଗୁରୁ ଯେ ତୋର ମନ୍ତ୍ରଦାତା, ଜୀବନ ପାଳି ନେତା ତୋର, ତାଙ୍କରି ମତରେ ଚାଲିବୁ ତୁରେ, ରଖି ବାନ୍ତି ଭକ୍ତିରେ। ଗୁରୁ ହେଉଛନ୍ତି ଜୀବନ ନେତା, ତେଣୁ ଏଇ ସୁଖ ଦୁଃଖ କଥୋପକଥନ ଗୁରୁ କରୁଛନ୍ତି। କହିଲେ ଆଚ୍ଛା ମା, ତୋର ଦୈନନ୍ଦିନ ଜୀବନର କଥା କହିବୁ, ତୁ ସକାଳ ଠାରୁ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କରୁ କହ। ଆଚ୍ଛା ତୋ ପରିବାରରେ କିଏ କିଏ? ସେ କହିଲେ ମୋର ସ୍ୱାମୀ ସ୍ତ୍ରୀ, ଆମର ପିଲା ଛୁଆ 2 ଜଣ। আচ্ছা মা, তুমি স্বামী কোণ কর? না স্বামী চাকরি করছেন। তুমি কোণ কর? না মু মধ্যে গোটে চাকরি করছি। কহিলে আচ্ছা মা, তুমি সকালে কেতবে উঠ? না সকালে উঠি আমার 7টা 8টা হয়ে যায়। কহিলে মা, সমস্ত দেই নেই শোইবু শেষে, ଆଉ ସମସ୍ତଙ୍କ ଆଗରୁ ତୁ ସଜାତାଗ କରିବୁ, ତୋର ବାସି କାମ ଯାହା କରିବା କଥା। ପ୍ରଥମେ ଭୁଲ କଲୁନି, ତାପରେ ମୁଁ ଏଇ ବାସି କାମ କରି ଖାଇବା ପିଇବା ଟିକେ ମାନେ ହେବା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେଇଯାଏ। ହେଇସାରିଲା ପରେ ତାପରେ ଆମେ ବାହାରି ଯାଉ। ମୋର ସ୍ୱାମୀ 8ଟାରୁ 5ଟା ଡ୍ୟୁଟି ତାଙ୍କର, ମୋର 10ଟାରୁ 5ଟା। ଆଉ ତାପରେ ଆମେ ଡ୍ୟୁଟି ଯାଉ, ପିଲାମାନେ ଯାଆନ୍ତି ମଧ୍ୟ ସ୍କୁଲକୁ। କହିଲେ ଆଚ୍ଛା ହଉ, ତାପରେ ତୁମେ ଫେର କେତେବେଳେ? ନା ମୁଁ ଫେରେ ଯେ 5ଟାରେ ଡ୍ୟୁଟି ସରିଲା ପରେ ମୋର ସେମିତି ବାନ୍ଧବୀମାନେ କେତେବେଳେ ଯଦି ଡାକିଲେ କେଉଁଠି କ୍ଲବ୍ ଆଟେଣ୍ଡ କରିବା, କେଉଁଠି ନୂଆ ପିକ୍ଚର ଆସିଯିବା, ଏଇ ସାଙ୍ଗସାଥି ଗହଣରେ ସମୟ ମୋର ସେମିତି ଗୋଟେ ସମୟ ନଥାଏ। ସେ ମା ଜଣ କହୁଛନ୍ତି ମୋର ସେମିତି ଘରକୁ ଫେରିବା ଗୋଟେ ସମୟ ନଥାଏ। ମୁଁ କେତେବେଳେ କ'ଣ ଆସେ, 9ଟାରେ ଆସିପାରେ, 5ଟାରେ ଆସିପାରେ। ଆଚ୍ଛା ହଉ, ସ୍ୱାମୀ କେତେବେଳେ ଫେରନ୍ତି? ନା ସ୍ୱାମୀ 5ଟାରେ ଆସନ୍ତି। ଆଚ୍ଛା ପିଲାମାନେ? କହିଲେ ପିଲାମାନେ ତାଙ୍କର ସ୍କୁଲ ସରିଲେ ଆସନ୍ତି। ସେମାନଙ୍କର ଯତ୍ନ କିଏ ନିଏ? ନା ଆମର ଅଛନ୍ତି ଲୋକ, ଆମେ 2 ଜଣ ଚାକିରି କରିଛୁ, ଯେତେବେଳେ ଲୋକ ରଖିଛୁ, ସେ ପିଲାମାନଙ୍କର ଯତ୍ନ ନିଅନ୍ତି। ଆଚ୍ଛା ଘରେ ରୋଷେଇବାସ କିଏ କରେ? ନା ରୋଷେଇ କରିବା ପାଇଁ ମଧ୍ୟ ଲୋକ ଅଛନ୍ତି। ଆଚ୍ଛା ତୁମେ ସ୍ୱାମୀ ଯେତେବେଳେ କ୍ଳାନ୍ତ ଶ୍ରାନ୍ତ ହେଇ ଫେରି ଆସନ୍ତି ଘରକୁ, ତୁମେ ତାଙ୍କର କିଛି ସେବା ପରିଚର୍ଯା କିଛି କର କି? କହିଲେ ନାଇଁ ମୁଁ ତ ଟାୟାର୍ଡ, ସିଏ ତ ଟାୟାର୍ଡ, ମୁଁ ତାଙ୍କର ସ୍ୱାମୀ ସେବା କରିବାକୁ ମୋତେ ସମୟ କାହିଁ। ଆମର ସେ ଯେ ପିଲା ଅଛନ୍ତି ସେ ମୋଡ଼ା ଘଷା ଆମକୁ ଭଲ ମନ୍ଦ ସବୁ ବୁଝନ୍ତି। ଆଚ୍ଛା ସ୍ୱାମୀ କେମିତି ଖାଦ୍ୟ ପସନ୍ଦ କରନ୍ତି? ତୁମେ ତ ମୋ ସେଇ ଛୋଟ ନନାକୁ କହିକି କରାଅ କି ମୋ ସ୍ୱାମୀ ଆଜି ଏଇ ପସନ୍ଦ କରନ୍ତି? ନା ନା ସେଗୁଡ଼ାକ ନୁହେଁ, ସେ ତାଙ୍କର ଯାହା କରନ୍ତି ସିଏ ଖାଆନ୍ତି, ମୁଁ ଖାଆନ୍ତି। ହେ ମା, ତୁ ଯେଉଁ କୃପା କଥା କହୁନଥିଲୁ, କୃପା ମାନେ କ୍ରୁ ମାନେ କରିବା, ପା ଧାତୁରୁ ପା ଆସିଲା ମାନେ ପାଇବା। ତୁ ତ ସ୍ୱାମୀ ପାଇଁ କିଛି ଟିକେ କଲୁ ନାହିଁ। ତୁ କହୁଛୁ କେମିତି କୃପା କର, ମୋତେ ସ୍ୱାମୀ ଟିକେ ଭଲ ପାଇବେ। ଦୟା ହେଉଛି ୟାଦ। ସେ ସ୍ୱାମୀଙ୍କର ଚିନ୍ତାଧାରା ତୋର ମଥାରେ କିଛି ରହିଲା ନାହିଁ। ତୁ କେମିତି କ'ଣ କରିବୁ? ତେଣୁ ତୁ ଗୋଟେ କଥା କରିବୁ, ସ୍ୱାମୀ ଯେଉଁଥିରେ ଖୁସି ହେବେ, ସ୍ୱାମୀ କ'ଣ ଭଲ ପାଆନ୍ତି, ତୁମର ଯେଉଁ ବାହାରେ ବୁଲିବା, ତୁମେ କେତେବେଳେ ଫେର, ସ୍ୱାମୀ କ'ଣ ଏଇଟା ପସନ୍ଦ କରନ୍ତି? ସେଉଠୁ ମା ସ୍ତବ୍ଧ ହେଇଯାଉଛନ୍ତି।
देख स्वामी जो थे खुशी हे ताही तुम्हें कर चल तुम दाम्पत्य जीवन आहरी आनंद हम। माँ मोर झियो मोर शुण रे शुण रे माँ मोर झियो मोर शुण रे शुण रे नारी जीवन जहा अमूल्य भूषण रे नारी जीवन जहा अमूल्य भूषण रे माँ मोर झियो मोर शुण रे शुण रे माँ मोर झियो मोर शुण रे शुण रे दक्षिण हाथ रे सेवा मोर संतना दक्षिण हाथ रे सेवा मोर संतना बुकुरे बेगाओ अनुरक्ति सिंगारे बुकुरे बेगाओ अनुरक्ति सिंगारे माँ मोर झियो मोर शुण रे माँ मोर झियो मोर शुण रे शुण रे नारी जीवन जहा अमूल्य भूषण रे नारी जीवन जहा अमूल्य भूषण रे माँ मोर झियो मोर शुण रे शुण रे माँ मोर झियो मोर शुण रे शुण रे। धन्यवाद।